ଭିଡ଼ିଓ କ୍ଲାସ୍କୁ ପୁଣି ଥରେ ସ୍ୱାଗତ। ଦେଖୁଥିବା ସମସ୍ତ ଅଭିଭାବକ ଓ ଅଭିଭାବିକାମାନଙ୍କୁ ମୋର ନମସ୍ତେ। ଶିଶୁ ଭାଇ ଭଉଣୀମାନେ, ଆଜିର ଶ୍ରେଣୀରେ ଆମେ ଗୋଟିଏ ନୂଆ ପ୍ରସଙ୍ଗ ପଢ଼ିବା। ପ୍ରସଙ୍ଗଟିକୁ ପଢ଼ିବା ପୂର୍ବରୁ ମୁଁ ତୁମକୁ କିଛି ଗୃହପାଳିତ ପଶୁର ଚିତ୍ର ଦେଖାଉଛି। ସମସ୍ତେ ଦେଖିବା ଏବଂ ସେମାନେ ଆମର କ'ଣ କ'ଣ ଉପକାର କରୁଛନ୍ତି ସେ ବିଷୟରେ ଜାଣିବା। ଆମେ ଆମ ଘରେ ଗାଈ, ଛେଳି, ଗଧ, ଘୋଡ଼ା, କୁକୁର ଆଦି ପଶୁପାଳନ କରିଥାଉ। ଗାଈ ଆମକୁ କ୍ଷୀର ଓ ଗୋବର ଦେଇଥାଏ। ଘୋଡ଼ା ଆମକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବାରେ ସାହାଯ୍ୟ କରିଥାଏ। ଗଧ ଆମର ବୋଝ ବୋହିବାରେ ସାହାଯ୍ୟ କରିଥାଏ। ଛେଳିଠାରୁ ଆମେ ମାଂସ ପାଇଥାଉ। ଏମାନଙ୍କ ମଧ୍ୟରୁ କୁକୁର ଆମର ଅତି ପ୍ରିୟ, ବିଶ୍ୱାସୀ ଓ ଉପକାରୀ ଜୀବ ମଧ୍ୟ ସେ। କୁକୁରକୁ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରାଯାଉଛି। ବିଶେଷ କରି ପୋଲିସକୁ କୁକୁର ଚୋର ଧରିବାରେ, ଜିନିଷପତ୍ର ସନ୍ଧାନ କରିବାରେ ସାହାଯ୍ୟ କରିଥାଏ। ଆମ ଘରେ ମଧ୍ୟ କୁକୁର ପାଳିଲେ ଅଜଣା ବ୍ୟକ୍ତି ଘରକୁ ଆସିଲେ ପଶିପାରନ୍ତି ନାହିଁ, ଚୋରର ମଧ୍ୟ ଭୟ ନଥାଏ। ସେଇଭଳି ଜଣେ ଦୃଷ୍ଟିହୀନ ବ୍ୟକ୍ତିଙ୍କର କୁକୁର କିପରି ଅତି ପ୍ରିୟ ହୋଇପାରିଛି ସେ ବିଷୟରେ ଗୋଟିଏ ଗଦ୍ୟ ପଢ଼ିବା। ଗଦ୍ୟଟିର ନାଁ ହେଉଛି କ'ଣ ପିଲାମାନେ? ନା, ଜନ୍ଙ୍କ ପ୍ରିୟ ସାଥୀ ଡିକ୍। ଏଠାରେ ଜନ୍ ହେଉଛନ୍ତି ଜଣେ ଦୃଷ୍ଟିହୀନ ବ୍ୟକ୍ତି ଏବଂ ଡିକ୍ ହେଉଛି ଗୋଟିଏ କୁକୁର। ପ୍ରସଙ୍ଗଟିକୁ ପଢ଼ିବା ପୂର୍ବରୁ ଏହି ପ୍ରସଙ୍ଗଟିକୁ କିଏ ଲେଖିଛନ୍ତି ତାଙ୍କ ବିଷୟରେ ଟିକେ ଜାଣିବା। ଏ ପ୍ରସଙ୍ଗଟିକୁ ଲେଖିଛନ୍ତି ଡକ୍ଟର ଦିଗରାଜ ବ୍ରହ୍ମା। ସେ ଏପ୍ରିଲ 12 ତାରିଖ 1848 ମସିହା କଟକ ଜିଲ୍ଲାର ଛତିଆ ଅନ୍ତର୍ଗତ ରୁଦ୍ରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଶିକ୍ଷା ବିଭାଗର ବହୁ ପଦବୀରେ କାର୍ଯ୍ୟ କରି ସେ ଅବସର ଗ୍ରହଣ କରିଛନ୍ତି। ସେ ଶିଶୁ ସାହିତ୍ୟ, ଶିକ୍ଷାଗତ ପ୍ରୟୋଗ ସମ୍ବନ୍ଧରେ ଗବେଷଣା କରିଛନ୍ତି। ନା ଡାକ୍ତର ଶିଶୁ ଉପନ୍ୟାସ ତାଙ୍କର ଶ୍ରେଷ୍ଠ କୃତି। ବର୍ତ୍ତମାନ ଆମେ ଡକ୍ଟର ଦିଗରାଜ ବ୍ରହ୍ମାଙ୍କ ଲିଖିତ ଜନ୍ଙ୍କ ପ୍ରିୟ ସାଥୀ ଡିକ୍ ଗପଟିକୁ ଶୁଣିବା। ଥରେ ବିଲାତର କାର୍ଲାଇଲ ସହରରେ ଏକ ରାସ୍ତାରେ ଯାଉଥିଲେ ଜଣେ ଭାରତୀୟ ଯୁବକ। ତାଙ୍କ ସାଙ୍ଗରେ ଥିଲେ ତାଙ୍କର ଜଣେ ବନ୍ଧୁ। ସେ ବନ୍ଧୁଙ୍କ ନାମ ଥିଲା ଥମ୍ସନ୍। ସେ ଥିଲେ ବିଲାତର ଲୋକ। ବିଲାତର ଚାଲିଚଳଣି ବିଷୟରେ ଜାଣିବା ପାଇଁ ଆମ ଭାରତୀୟ ଯୁବକଙ୍କ ମନରେ ଥିଲା ବହୁତ ଆଗ୍ରହ। ସେଇଥିପାଇଁ ସେ ତାଙ୍କ ବନ୍ଧୁ ଥମ୍ସନ୍କୁ ବିଲାତ ବିଷୟରେ ବହୁତ କଥା ପଚାରୁଥିଲେ। ଭାରତୀୟ ଯୁବକ ଦେଖିଲେ ବିଲାତର ରାସ୍ତାରେ ଅନେକ ଲୋକ କୁକୁର ଧରି ଯାଉଥିବାର। ସେଥିପାଇଁ ସେ ପଚାରିଲେ, ଆପଣଙ୍କ ଦେଶରେ ଲୋକମାନେ କୁକୁରକୁ ବେଶୀ ଭଲ ପାଆନ୍ତି ବୋଧହୁଏ? ଯୁବକଙ୍କ ପ୍ରଶ୍ନ ଶୁଣି ଥମ୍ସନ୍ କହିଲେ, ହଁ, କୁକୁର ହେଉଛି ଆମ ସମସ୍ତଙ୍କର ପ୍ରିୟ। ଘରେ ଘରେ ଲୋକମାନେ କୁକୁର ପାଳିଥାନ୍ତି। ଏପରିକି ସ୍ୱାମୀଙ୍କର ଗୋଟିଏ ଆଉ ସ୍ତ୍ରୀଙ୍କର ଆଉ ଗୋଟିଏ ପୋଷା କୁକୁର ମଧ୍ୟ ଥାଏ। ସେମାନେ ନିଜ ନିଜ କୁକୁରକୁ ନେଇ ଗର୍ବ ଅନୁଭବ କରିଥାନ୍ତି। କଥା କହୁ କହୁ ଭାରତୀୟ ଯୁବକଙ୍କ ବନ୍ଧୁ ଥମ୍ସନ୍ ରାସ୍ତାର ଗୋଟିଏ କଡ଼ରେ ଠିଆ ହୋଇଗଲେ। ତାଙ୍କର ଦୃଷ୍ଟି ପଡ଼ିଲା ରାସ୍ତାର ଅନ୍ୟ ପାର୍ଶ୍ୱରେ ଯାଉଥିବା ପଦଚାରୀଙ୍କ ଉପରେ। ପଦଚାରୀ ହେଲେ କ'ଣ ପିଲାମାନେ? ନା, ପାଦରେ ଚାଲି ଚାଲି ଯାଉଥିବା ଲୋକ। ପଦଚାରୀଙ୍କୁ ଦେଖି ତାଙ୍କ ମନ ଉଲ୍ଲସିତ ହୋଇଉଠିଲା। ଉଲ୍ଲସିତ ହେଲେ କ'ଣ? ଆନନ୍ଦିତ ହୋଇଗଲେ ସେ। ସେ ଡାକ ଛାଡ଼ିଲେ, ମିଷ୍ଟର ଜନ୍, ଆପଣ ଏପଟକୁ ଆସିବେ କି? ଭାରତୀୟ ଯୁବକ ଜଣକ ରାସ୍ତାର ଆରପଟକୁ ଲକ୍ଷ୍ୟ କଲେ। ଦେଖିଲେ ସେ କାହାକୁ ଡାକୁଛନ୍ତି। ଦେଖିଲେ ଯେ ଜଣେ ବୃଦ୍ଧ ବ୍ୟକ୍ତି ଥମ୍ସନ୍ଙ୍କ ଡାକରେ ଅଟକି ଯାଇଛନ୍ତି। ତାଙ୍କ ହାତରେ ଅଛି ଗୋଟିଏ ଚମଡ଼ାର ବେଲ୍ଟ। ସେଇଟି ବନ୍ଧା ହୋଇଛି ଗୋଟିଏ କୁକୁର ବେକରେ। କୁକୁରଟି ତାଙ୍କ ଆଗରେ ଠିଆ ହୋଇଛି ଏବଂ କ'ଣ ଗୋଟିଏ ନିର୍ଦ୍ଦେଶ ପାଇବା ପାଇଁ ମାଲିକକୁ ଉତ୍କଣ୍ଠାର ସହିତ ଚାହିଁ ରହିଛି। ଏହି ସମୟରେ ବୃଦ୍ଧ କହିଲେ, ଡିକ୍, ମୋର ବନ୍ଧୁ ରାସ୍ତାର ଅପର ପାର୍ଶ୍ୱରେ ଅଛନ୍ତି। ଅପର ବୋଲେ ଆରପଟରେ ଅଛନ୍ତି। ମୋତେ ଟିକେ ପାରି କରିଦେବ କି? ଜନ୍ ଯେ ଜଣେ ଅନ୍ଧ ଏକଥା ଯୁବକ ଜଣକ ବୁଝିପାରିଲେ। ଭାରତୀୟ ଯୁବକ ଜଣକ, ଡିକ୍ ହେଉଛି ଜନ୍ଙ୍କର ଅନ୍ଧର ଲଉଡ଼ି, ଏକଥା ଯୁବକ ଜଣକୁ ଓଛା ପରାଇଲାନି। ଅନ୍ଧଙ୍କର ଲଉଡ଼ି ଅର୍ଥ କ'ଣ? ଅନ୍ଧଙ୍କର ବାଡ଼ି। ଅନ୍ଧମାନଙ୍କୁ ବାଡ଼ି ଯେପରି କାମ କରିଥାଏ, ଡିକ୍ ସେଇଭଳି ଜନ୍ଙ୍କ ପାଇଁ କାମ କରୁଥିଲା। ଏ କଥା ଯୁବକ ଜଣକ ଜାଣିପାରିଲେ। ଯୁବକ ଜଣକ ଲକ୍ଷ୍ୟ କଲେ ଡିକ୍ ରାସ୍ତା ଉପରେ ନଜର ପକାଇଲା, କାରଣ ରାସ୍ତାରେ ଅନବରତ ଗାଡ଼ି ଘୋଡ଼ା ସବୁ ଯିବା ଆସିବା କରୁଥିଲା। ଟିକିଏ ସୁବିଧା ମିଳିଲେ ସେ ତାର ମାଲିକକୁ ରାସ୍ତା ପାରି କରିଦେବ। କିଛି ସମୟ ପରେ ଡିକ୍ ଦେଖିଲା ରାସ୍ତା ଟିକିଏ ଫାଙ୍କା ପଡ଼ିଛି। ଡିକ୍ ଲକ୍ଷ୍ୟ କଲା, ଦୂରରୁ ଗୋଟିଏ ଗାଡ଼ି ଆସିଛି। ସେ ଦେଖିଲା, ସେ ଗାଡ଼ିଟି ସେ ଯେଉଁ ଛିଡ଼ା ହେଇଛି ସେ ସ୍ଥାନକୁ ଆସିବାକୁ ପ୍ରାୟ 2 ମିନିଟ୍ ସମୟ ଲାଗିବ। ଥିଲା ଡିକ୍ ପାଇଁ ସୁବର୍ଣ୍ଣ ସୁଯୋଗ। ଡିକ୍ କ'ଣ କଲା? ଆଗେଇ ଚାଲିଲା ରାସ୍ତା ମଝିକୁ। ହାତ ମୁଠାରେ ଥିବା ବେଲ୍ଟଟି ଝିକି ହେବାରୁ ଡିକ୍ ଯିବା କଥା ଜନ୍ ଜାଣିପାରିଲେ। ସେ ମଧ୍ୟ ଚାଲିଲେ ଡିକ୍ର ପଛେ ପଛେ। ଗାଡ଼ିଟି ଆସିବା ପୂର୍ବରୁ ଜନ୍କୁ ଡିକ୍ ରାସ୍ତା ପାରି କରିଦେଇଥିଲା।